କେମିତି ଦିଆଯିବ ତା ପାଇଁ ଟେଷ୍ଟ କରାଯାଇଥିଲା। ଫୁଡ୍ ସିକ୍ୟୁରିଟି ଅଫିସର ଆସିଥିଲେ, ହେଲ୍ଥ ଅଫିସର ଥିଲେ, ସମସ୍ତେ ସିକ୍ୟୁରିଟି ତା ପ୍ୟାକିଂ ତାଙ୍କୁ ଦିଆଗଲା। ଆଉ ସେମାନେ ସାର୍ଟିଫିକେଟ୍ ଦେଲେ ଯେ ହଁ ସାର୍ଟିଫାଇଡ୍ କରିଛନ୍ତି, ତାକୁ ନେଇକି ପହଞ୍ଚିଲେ। ସାର୍ଟିଫାଇ ହେଲା ଟେଷ୍ଟେଡ୍ ହେଲା ପରେ ଦିଆଯିବ। ଏତେ ବଡ଼ ଲୋକଙ୍କୁ ଦିଆଯିବ, ଭାରତର ପ୍ରଥମ ନାଗରିକ ସେ, ଯାହା ସୁରକ୍ଷା ଦୃଷ୍ଟିରୁ ଯାହା ଦରକାର ତାହା କରାଯାଉଛି। ଦେଖିଲୁ ଏଇଟା ତ ଆପଣଙ୍କର କୌଳିକ ବୃତ୍ତି, ଆପଣ କହୁଛନ୍ତି ସେବକ ହିସାବରେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆପଣ ସେବା ଦିଅନ୍ତି ଏବଂ ତା ସହିତ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆଜି ଉପହାର ସ୍ୱରୂପ କୋରାଖଇ ବି ଦେଲେ। ତାଙ୍କର ପରପିଢ଼ି ଏଇଟା ଜେନେରେସନ୍ ଟୁ ଜେନେରେସନ୍ ନେଇକି ଏଇଟା କହିଯାଉଛି। ତାଙ୍କ ପାଖରେ ତାଙ୍କ ପରପିଢ଼ି ମଧ୍ୟ ଅଛନ୍ତି ଯିଏକି ତାକୁ ଏଇ ବୃତ୍ତିକୁ ତ ସେଇ କୌଳିକ ବୃତ୍ତିକୁ ତ ଆପଣେଇବେ, କିନ୍ତୁ ତା ସହିତ ଏଥିରୁ କ'ଣ ଶିଖିଲେ ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। ମୁଁ ପ୍ରଥମେ ରାଷ୍ଟ୍ରପତିଙ୍କୁ ଥ୍ୟାଙ୍କ ୟୁ କହୁଛି। ପ୍ରଥମ ଜିନିଷ ରାଷ୍ଟ୍ରପତି ଆଜି ଆସିଥିଲେ ଲିଙ୍ଗରାଜ ମନ୍ଦିର, ବହୁତ ଗର୍ବର କଥା। ଆମେ ବୋଧେ ପ୍ରଥମ ଥର ପାଇଁ ଦେଖୁଛୁ କୌଣସି ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଆସିବ ଆମେ ଜନ୍ମ ହେବା ପରଠୁ। ନିଶ୍ଚିତ ଭାବେ ଏଇଟା ଆମର ଗୋଟେ ଗର୍ବର କଥା ଆମ ପାଇଁ। ସବୁବେଳେ ଆମର ଯେଉଁ କୌଳିକ ବୃତ୍ତିରେ ରହି ଆସିଛି, କଣ୍ଟିନ୍ୟୁ ତ ସବୁବେଳେ ନୀତି କରନ୍ତି। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ କୋରାଖଇ ଦେବାର ଗୋଟେ ଚାନ୍ସ ସୁଯୋଗ ବି ଥିଲା ଉପହାର ସ୍ୱରୂପ ଏକାଠି। ନିଶ୍ଚିତ ସେଇଟା ଗୋଟେ ବହୁତ ଗର୍ବର ବିଷୟ। ଆଉ ସେଇଟା ତ ଭାଗ୍ୟରେ ଥିଲେ ହିଁ ମିଳେ, ଆମର ସେବାଟା ଭାଗ୍ୟରେ ଥିଲେ ହିଁ ମିଳିଛି। ଆଉ ଆଜି ଘରୁ ଯାଇଛି ରାଷ୍ଟ୍ରପତି ଭବନ ଆମକୁ ଗୋରା, ତ ସମସ୍ତେ ଖାଇବା, ସମସ୍ତେ ଖୁସିରେ ରହିବା। ଦେଖିଲେ କେତେ ବଢ଼ିଆ କଥା କହିଲେ କି ଆଜି ତାଙ୍କ ପରିବାରଙ୍କର ହାତ ତିଆରି ପ୍ରସ୍ତୁତ ହେଇଥିବା କୋରାଖଇ ଆଜି ରାଷ୍ଟ୍ରପତି ଭବନରେ ପହଞ୍ଚିବ, ରାୟସିନା ହିଲ୍ରେ ସେଟା ଯାଇ ପହଞ୍ଚିବ ଏବଂ କେବଳ ଯେ ରାଷ୍ଟ୍ରପତି ନୁହନ୍ତି ତାଙ୍କର ଷ୍ଟାଫ୍ ମାନେ ମଧ୍ୟ କୋରାଖଇକୁ ଭେଟି ଦିଆଯାଇଛି। ନିହାତି ଭାବରେ ଏଇଟା ସେବାୟତ ହିସାବରେ ଯେତିକି ତାଙ୍କୁ ଖୁସି ବି ଦେଇଛି, ଆନନ୍ଦ ବି ଦେଇଛି, ନିହାତି ଭାବରେ ଆମ ଆଜି ଓଡ଼ିଆ ହିସାବରେ ମଧ୍ୟ ସେତିକି ଗର୍ବ ଆମେ ମଧ୍ୟ ଅନୁଭବ କରୁଛୁ। କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି,